ସୁନ୍ଦର ତୃପ୍ତିର ଆମ ଗାଁରେ ଆଡ଼ପଡ଼ା ସାନଖମଣ୍ଡି ବ୍ଲକ ଅନ୍ତର୍ଗତ କି ସୁନ୍ଦର ଆଡ଼ପଡ଼ା ଗ୍ରାମରେ କି ସୁନ୍ଦର ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହନୁମାନ ମନ୍ଦିର ତୋରଣ ଏବଂ ମାଣିକେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିଭାତ ମୂର୍ତ୍ତି ହେଉଛି ଆମ ସାହି ଆଜି ଦେଖିବାକୁ ପ୍ରଥମେ ସାନଖମଣ୍ଡି ବ୍ଲକ ଲକ୍ଷ୍ମୀ ଅନ୍ତର୍ଗତ ପ୍ରତିମା ଆଡ଼ପଡ଼ା ଗ୍ରାମ ରହିଛି। ପଞ୍ଚାୟତର ଆଡ଼ପଡ଼ା ଗ୍ରାମଟା ପଶ୍ଚିମରେ କିଷାଣେଶ୍ୱର ମନ୍ଦିର ଏବଂ ତନ୍ମଧ୍ୟରେ ବିରାଜମାନ କରିଛନ୍ତି ହନୁମାନ ମନ୍ଦିରଟିଏ। ସେହି ହନୁମାନ ମନ୍ଦିରର ଏ ହେଉଛି ପ୍ରତିଷ୍ଠା ଉତ୍ସବର ସମୟ। କି ଭବ୍ୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆଜି ଆମର ଏଇ ଗାଁ। ପୂର୍ବରେ ସ୍ୱପ୍ନେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ପଶ୍ଚିମରେ ଶାଣେଶ୍ୱର ମନ୍ଦିର ଯାଏଁ ଆଲୋକର ସୁସଜ୍ଜିତ ମାଳରେ ଆଜି ଆଡ଼ପଡ଼ା ଗ୍ରାମ ମାଟି ଧନ୍ୟ ହୋଇଛି। ଦୀର୍ଘ 36 ବର୍ଷ ପରେ ଏ ଆଲୋକର ସୌନ୍ଦର୍ଯ୍ୟ ଆଜି ଆମ ଗାଁ ପାଇଁ ଏକ ସୁରମ୍ୟ ଉତ୍ସବ ନେଇ ଆସିଛି। ସମସ୍ତଙ୍କର ମନ ଭିତରେ କେବଳ ଆନନ୍ଦ ହିଁ ଆନନ୍ଦ। ସେ ଆନନ୍ଦକୁ ଅଧିକ ରମଣୀୟ ଓ ମନୋଜ୍ଞଶାଳୀ କରିବା ପାଇଁ ଚିତ୍ରାଙ୍କନ ବି ହେଇଛି। ସମସ୍ତେ ଏକ ମନ ଏକ ପ୍ରାଣରେ ଆମ ଗାଁର ସବୁଠୁ ଛୋଟ ସାହି ଏଇଟା। ବିଭିନ୍ନତାକୁ ଭୁଲି ଯାଇ କେବଳ ସେ ମହାବୀରଙ୍କର ଭକ୍ତ ଆମେ ସାଜି ଫେରିବା ସମସ୍ତେ ନିଜ ନିଜର କାର୍ଯ୍ୟରେ ସରସ୍ୱତୀଙ୍କ ତତ୍ପରତା ପାଖକୁ। ପ୍ରକାଶ କରିଛନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ହେଉଛି ଆମ ସାହି। ଆପଣ ମଧ୍ୟ ଆସନ୍ତୁ ଏଠି ଆମରି ଗ୍ରାମକୁ ସରସ୍ୱତୀ ମାତାଙ୍କର ଦେଖିବେ କି ସୁନ୍ଦର ମନ୍ଦିର ଭାବରେ ପ୍ରତ୍ୟେକଟି ସାହିରେ ଅସ୍ଥାୟୀ ବିଭିନ୍ନ ମନ୍ଦିର ଅଛି। କୁଞ୍ଜ ଗୁଡ଼ିକ ସୁଶୋଭିତ ବହୁତ ହେବା ସୁନ୍ଦର ସଙ୍ଗେ ଭାବରେ ସଙ୍ଗେ ସୁସଜ୍ଜିତ ଆଲୋକରେ ସୁସଜ୍ଜିତ ହୋଇଛି ଆମର ଏଇ ଗାଁ। ପୂର୍ବ ଦିଗରେ ସ୍ୱପ୍ନେଶ୍ୱର ମନ୍ଦିର ଏବଂ ପଶ୍ଚିମରେ ଇଶାଣେଶ୍ୱର ମନ୍ଦିର, ମଧ୍ୟରେ କାଶୀ ବିଶ୍ୱନାଥ, ଏ ତିନି ଈଶ୍ୱରଙ୍କର ପୀଠସ୍ଥଳୀ ଆମର ଏଇ ଗାଁ। ଆଜି ସମସ୍ତେ ଉତ୍ସବରେ ଉତ୍ସାହିତ। ତେଣୁ ଆମରି ସାହି ମେଡ଼ିକାଲ ସାହି। ଆମର ଏଇ ସାହିରେ ଲକ୍ଷ୍ମୀ ସରସ୍ୱତୀ ଗଣେଶଙ୍କର ମୂର୍ତ୍ତି ବିରାଜମାନ କରିଛି। ଆସି ଆମ ଘର ବୁଲି ଯାଆନ୍ତୁ ଏବଂ ସହିତ ଈଶ୍ୱରଙ୍କର କୃପା। ଆମର ଦୋକାନ ରାଜାରାଣୀ ବସ୍ତ୍ରାଳୟ। ତାରାତାରିଣୀ ବସ୍ତ୍ରାଳୟ। ଦେଖିବା ଆମ ଘରର ଉପର ଭାଗରୁ ସାହିର ସୌନ୍ଦର୍ଯ୍ୟ କିଭଳି ଭାବରେ ଆଲୋକ ତୋରଣ ଏବଂ ତା ସହିତ ଝିଲି ପରଦାର ଝଲକରେ ଆମ ସାହି ବର୍ତ୍ତମାନ ସୌନ୍ଦର୍ଯ୍ୟର ବର୍ଣ୍ଣାଢ୍ୟ ପରିବେଶ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ସାହିର ସମ୍ମୁଖ ଭାଗ ଆରମ୍ଭରେ ଗଜାନନ ପ୍ରଭୁଙ୍କର ମୁନ୍ମୟୀ ପ୍ରତିମା। ବର୍ତ୍ତମାନ ଏ ହେଉଛି ଆମର ସାହିର
ପ୍ରଥମ ଭାଗ ବହୁତ ସୁନ୍ଦର ଭାବରେ ଆଲୋକ ତୋରଣରେ ସୁସଜ୍ଜିତ। ବର୍ତ୍ତମାନ ଅନ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଥିବା କାରଣରୁ ସାହି ଏକଦମ ଶାନ୍ତ ହୋଇଯାଇଛି। ବହୁତ ଉଚ୍ଚ କୋଟିର ବୁଲିବା ପାଇଁ ଆସିବି। ତା ସହିତ ଏ ଭାଗରେ ମା କାଳୀଙ୍କର ପ୍ରତିମା ରହିଛି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେଠିକି ଯିବା ଦେଖିବା।